ଜୟ ଜଗନ୍ନାଥ ପିଲାମାନେ। ଓଡ଼ିଶା ଜିଲ୍ଲା କୋର୍ଟର ବଡ଼ ନିଯୁକ୍ତି। ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାର ନିଯୁକ୍ତି ବାହାରିଛି। ସର୍ବପ୍ରଥମେ ନୂଆପଡ଼ାରେ ଜୁନିୟର କ୍ଲର୍କ 12ଟି, ଜୁନିୟର ଟାଇପିଷ୍ଟ ଦୁଇଟି, ଷ୍ଟେନୋଗ୍ରାଫି ଚାରୋଟି। ସେହିପରି ଜଗତସିଂହପୁରରେ ପାଞ୍ଚଟି ଜୁନିୟର କ୍ଲର୍କ, ଗୋଟିଏ ଜୁନିୟର ଟାଇପିଷ୍ଟ ଏବଂ ଗୋଟିଏ ଷ୍ଟେନୋଗ୍ରାଫି ଏବଂ ଗୋଟିଏ ଡ୍ରାଇଭର। ପୁରୀରେ ଗୋଟିଏ ଜୁନିୟର କ୍ଲର୍କ, 14ଟି ଜୁନିୟର ଟାଇପିଷ୍ଟ ଏବଂ ସାଲାରିଡ୍ ଅମିନ ଗୋଟିଏ। ରାୟଗଡ଼ାରେ ନଅ ଗୋଟି ଜୁନିୟର କ୍ଲର୍କ, ଚାରିଟି ଜୁନିୟର ଟାଇପିଷ୍ଟ, ଚାରୋଟି ଷ୍ଟେନୋଗ୍ରାଫି। ସେହିପରି ଢେଙ୍କାନାଳରେ 13 ଗୋଟି ଜୁନିୟର କ୍ଲର୍କ, ତିନିଟି ଜୁନିୟର ଟାଇପିଷ୍ଟ, ତିନୋଟି ଷ୍ଟେନୋଗ୍ରାଫି ଏବଂ ସାଲାରିଡ୍ ଅମିନ ଗୋଟିଏ। ଝାରସୁଗୁଡ଼ାରେ ସାତ ଗୋଟି ଜୁନିୟର କ୍ଲର୍କ, ଗୋଟିଏ ଜୁନିୟର ଟାଇପିଷ୍ଟ, ତିନୋଟି ଷ୍ଟେନୋଗ୍ରାଫି। ଅନୁଗୁଳରେ 13 ଗୋଟି ଜୁନିୟର କ୍ଲର୍କ, ଚାରି ଗୋଟି ଷ୍ଟେନୋଗ୍ରାଫି, 11 ଗୋଟିଏ ମାତ୍ର ସାଲାରିଡ୍ ଅମିନ। ବଲାଙ୍ଗୀରରେ 18 ଗୋଟି ଜୁନିୟର କ୍ଲର୍କ, ତିନୋଟି ଜୁନିୟର ଟାଇପିଷ୍ଟ, ଚାରୋଟି ଷ୍ଟେନୋଗ୍ରାଫି ଏବଂ ଦୁଇଟି ସାଲାରିଡ୍ ଅମିନ। ନୟାଗଡ଼ରେ 12 ଗୋଟି ଜୁନିୟର କ୍ଲର୍କ ଏବଂ ଗୋଟିଏ ଷ୍ଟେନୋଗ୍ରାଫି, ଗୋଟିଏ ସାଲାରିଡ୍ ଅମିନ ରହିଛି। ତୁମର ମୋଟ କରି ବା 90ଟି ଜୁନିୟର କ୍ଲର୍କ, 27ଟି ଜୁନିୟର ଟାଇପିଷ୍ଟ ଏବଂ 24ଟି ଷ୍ଟେନୋଗ୍ରାଫି ଏବଂ ଛଅଟି ଅମିନ ପଦବୀ ବାହାରିଛି। ଏହି ପଦବୀମାନଙ୍କର ମାସିକ ଦରମା ଜୁନିୟର କ୍ଲର୍କର 19,900ରୁ 63,200, ସାଲାରିଡ୍ ଅମିନଙ୍କର 21,700ରୁ 69,100, ଷ୍ଟେନୋଗ୍ରାଫରଙ୍କର 25,500ରୁ 81,100, ଜୁନିୟର ଟାଇପିଷ୍ଟଙ୍କର 21,700ରୁ 69,100। ଜୁନିୟର କ୍ଲର୍କ ଏବଂ ଷ୍ଟେନୋଗ୍ରାଫି ପାଇଁ +3 ପାସ୍ ଏବଂ ଡିସିଏ ଆବଶ୍ୟକ। ତୁମମାନଙ୍କର ବୟସ 18 ବର୍ଷରୁ 42 ବର୍ଷ ହୋଇଥିବା ଆବଶ୍ୟକ। ତୁମେମାନେ ଏଥିପାଇଁ କମ୍ପ୍ୟୁଟର ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଆବଶ୍ୟକ ପଡ଼ିବ। ସାଲାରିଡ୍ ଅମିନମାନଙ୍କ ପାଇଁ ମ୍ୟାଟ୍ରିକ୍ ପାସ୍ ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ଆବଶ୍ୟକ ପଡ଼ିବ। ପିଲାମାନେ, ତୁମମାନଙ୍କର ଆବେଦନ ପାଇଁ ସମସ୍ତ ବର୍ଗର ପିଲାମାନଙ୍କୁ ମାଗଣା ଆପ୍ଲାଏ କରିପାରିବେ ଏବଂ ତୁମେମାନେ ଏହି ପରୀକ୍ଷା ଗୁଡ଼ିକରେ English, arithmetic, general knowledge, computer test, stenography ଇତ୍ୟାଦି ଦେଖିବାକୁ ପାଇବ। ଏହିସବୁ ଏହିପରି ଇନଫର୍ମେସନ୍ ମାନ ପାଇବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।